ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଇନନା। ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ମୋ ଜନ୍ମଦିନ, ଆପଣମାନେ ତ ଜାଣିଥିବେ। ତ ସେଥିଲାଗି ଆଜି ଆମ ଗାଁର ସବୁ ମନ୍ଦିର ମୁଁ ବୁଲିଲି। ବୁଲିକି ଭିଡ଼ିଓ କରିକି ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତ ଜାଣିଥିବେ, ବହୁତ ଜୋର ଗରମ ହେଉଛି। ମାନେ ଏତେ ଗରମ ହେଉଛି, ମାନେ କହିବାର କଥା ନାହିଁ। ଆଉ ସକାଳୁ ମୁଁ ବାହାରିଲି ଯେତେବେଳେ, ବହୁତ ଜୋର ଗରମ ହେଲା। ସେଥିଲାଗି ମୁଁ ଆଗେ ଗୋଟେ ଥଣ୍ଡା ପିଇଦେଲି। ତ ପିଇକି ତାପରେ ଆମେ ବାହାରିବା ମନ୍ଦିର ବୁଲିବା ପାଇଁ। ତ ଦେଖିପାରୁଥିବେ, ମୁଁ ଥଣ୍ଡାଟା ପିଉଛି। ତ ପିଇ ସାରିଲା ପରେ ଆମେ ବାହାରିକି ଯିବା। ତ ଆଜି ଆମେ ସବୁ ମନ୍ଦିର ବୁଲିବା। ଦେଖ, ଆମେ ଏବେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ତ ଫାଷ୍ଟ ଆମେ ଆମ ଠାକୁରାଣୀ କତିକି ଯିବା, ଯାହାର ନାଁ ହେଉଛି ଆମର ଶାରଳା ସୁନ୍ଦୁରୀ। ଦେଖିପାରୁଥିବେ, ଲେଖା ହେଇଛି ଶାରଳା ସୁନ୍ଦୁରୀ ବୋଲି। ତ ସେଇ ମନ୍ଦିରକୁ ଆମେ ଫାଷ୍ଟ ଯିବା, ବୁଲିବା, ବୁଲି ବାଲିକି ଆସିବା। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ମନ୍ଦିରଟା ହେଉଛି ଆମର ତିନିଟା ମନ୍ଦିର, ଯେଉଁଠିକି ଶନି ଠାକୁର ଅଛନ୍ତି, ଆମର କାଳୀ ଠାକୁର ଅଛନ୍ତି, ସନ୍ତୋଷୀ ମା ଠାକୁର ଅଛନ୍ତି। ଗୋଟିଏ ମନ୍ଦିରରେ ତିନିଟା ଠାକୁର ଅଛି, ତିନିଟା ମନ୍ଦିର ଏଠି। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ଆଉ କମେଣ୍ଟ କରିକି କହିବେ। ଆପଣ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଦେଖିପାରୁଥିବ। ତ ବହୁତ ସୁନ୍ଦର ହନୁମାନ ମନ୍ଦିର, ଏବେ ନୂଆ ନୂଆ ବାଗା ହେଇଛି। ଏଟା ଦେଖ, ଏଇଟା ଆଉ ଗୋଟେ ହନୁମାନ ମନ୍ଦିର। ତ କେତେ ସୁନ୍ଦର ଲାଗୁଛି। ତ ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ଗାଈ, ଗୋଟେ ଗାଈ ପାଖରୁ ତା ବା ତା ଛୁଆ କ୍ଷୀର ଟିକେ ପିଉଛି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି। ତ ଦେଖିପାରୁଥିବେ, ଗୋଟେ ଗାଈ ଠାରୁ ତା ଛୋଟ ବାଛୁରୀଟେ କ୍ଷୀର ପିଉଛି। ତ ଆସିଲା ବେଳେ ଦେଖିଲି ପୋଖରୀ, ଭିଡ଼ିଓ କରିଦେଲି। ତ ଦେଖିପାରୁଥିବେ। ତ ଭିଡ଼ିଓ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଆପଣମାନେ ଏଇଭଳିଆ ଭଲ ପାଇବା, ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି ଆପଣଙ୍କ ପାଖରେ। ଆଉ କ'ଣ କରୁଛ? ଆଉ ଦେଖିପାରୁଥିବେ, କ୍ରିକେଟ୍ ଖେଳ ହେଉଛି। ଆମର ଛୋଟ ପିଲା ଗୁଡ଼ା କ୍ରିକେଟ୍ ଖେଳୁଛନ୍ତି, ଆଉ ଦେଖିପାରୁଥିବ। ତ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଦେଖିପାରୁଥିବ, କ୍ରିକେଟ୍ ଖେଳୁଛନ୍ତି ଛୋଟ ପିଲା। ତ ଭିଡ଼ିଓଟା କେମିତି ଲାଗୁଛି ଦେଖ। ଆଉ ବହୁତ ସୁନ୍ଦର ଭିଡ଼ିଓ। ତ ଆପଣମାନେ ଏଇଭଳିଆ ଭଲ ପାଇବା, ଆଶୀର୍ବାଦ କଲେ ମୁଁ ଆପଣଙ୍କ ପାଖକୁ ଆହୁରି ଭଲ ଭିଡ଼ିଓ ଆଣିକି ପହଞ୍ଚେଇ ପାରିବି। ତ ମୋତେ ସିନା ଟିକେ ନର୍ଭସ୍ ଲାଗୁଛି, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଆପଣମାନେ ଜାଣିଥିବେ। ତ କ୍ୟାମେରା ଆଗକୁ ଆସିଲା ବେଳକୁ ମୋତେ ଟିକେ ନର୍ଭସ୍ ଲାଗୁଛି, କାହିଁକିନା ମୁଁ ନୂଆ ନୂଆ ଟିକେ ଭିଡ଼ିଓ କରୁଛି। ସେଥିଲାଗି ବହୁତ ନର୍ଭସ୍ ଲାଗୁଛି। ତ ଆପଣମାନେ ଟିକେ ସପୋର୍ଟ ଆଉ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ମାନେ ଟିକେ ମୋର ସାହସ ହେବ ଭିଡ଼ିଓ କରିବା ପାଇଁ। ଆଉ ଜୟ